ଏଠାରେ ବ୍ରହ୍ମପୁର ମହାନଗର ନିଗମ ଗଞ୍ଜାମ ଜିଲ୍ଲା ଗାନ୍ଧୀନଗର ଦ୍ୱିତୀୟ ଲାଇନରେ ବିଚ୍ ରାସ୍ତା ଉପରେ ଷଣ୍ଢ ଲଢ଼େଇ ରାସ୍ତା ଅବରୋଧ କୌଣସି କାର୍ଯ୍ୟ କରୁନାହିଁ ମହାନଗର ନିଗମ। ବ୍ରହ୍ମପୁର ଗାନ୍ଧୀନଗର ଦ୍ୱିତୀୟ ଲାଇନ 11ଟା ସମୟରେ ମଧ୍ୟ ଯାତାୟାତର ଅସୁବିଧା। ସାଇ କମ୍ପ୍ଲେକ୍ସ ନିକଟସ୍ଥ ଗାନ୍ଧୀନଗର ଏହା ପଦ୍ମ ସମ୍ଭବ ନ୍ୟୁଜ ଦ୍ୱାରା ପ୍ରସାରିତ ହେବ। ବ୍ରହ୍ମପୁର ମହାନଗର ନିଗମରୁ ସୁବ୍ରତ କୁମାର ରଥଙ୍କ ରିପୋର୍ଟ। ଶ୍ୱାନ ଶୃଗାଳଙ୍କର ଆର୍ତ ଚିତ୍କାର, ଖାଦ୍ୟ ଅଭାବ। ରାତ୍ର 11:45 ଶ୍ୱାନ ଶୃଗାଳଙ୍କର ଆର୍ତ ଚିତ୍କାର। ବ୍ରହ୍ମପୁର ମହାନଗର ନିଗମରେ ବିଚ୍ ରାସ୍ତା ଉପରେ ଯାତାୟାତର ଅସୁବିଧା, ଯାନବାହନର ଅସୁବିଧା ଆଉ ବିଭିନ୍ନ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଏହି ଗୋ ସେବକ ଗୋ ଭକ୍ତମାନେ। ତାଙ୍କ ଗାଈକୁ ଗୋଶାଳାରେ ଆଉ ଘରେ ରଖୁନାହାନ୍ତି କାହିଁକି? ଏହା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ମହାନଗର ନିଗମ ଦ୍ୱିତୀୟ ଲାଇନ ମେନ୍ ରୋଡ ମୁଖ୍ୟ ରାସ୍ତାର ଏହି ଦୃଶ୍ୟ। ବ୍ରହ୍ମପୁରରୁ ସୁବ୍ରତ କୁମାର ରଥଙ୍କ ରିପୋର୍ଟ, ପଦ୍ମ ସମ୍ଭବ